ନମସ୍କାର, ସ୍ନେହା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଗୋଟେ କଥା କହୁଛି। ହୋମଗାର୍ଡ଼, ଓଡ଼ିଶା ହୋମଗାର୍ଡ଼ ପ୍ରାୟ ସବୁ ଡିଷ୍ଟ୍ରିକ୍ଟର ବାହାରି ସାରିଲାଣି ଫର୍ମ। କେ କେ ଡିଷ୍ଟ୍ରିକ୍ଟର ଫର୍ମ ପକା ସରିଲାନି। କେ କେ ଡିଷ୍ଟ୍ରିକ୍ଟର ଗୋଟେ ପ୍ରାୟ ଡିଷ୍ଟ୍ରିକ୍ଟ ରହିକି ତା'ର ଫିଜିକାଲ୍ ଇଣ୍ଟରଭ୍ୟୁ ସରିଲାନି। ତେଣୁ କେ କେ ଡିଷ୍ଟ୍ରିକ୍ଟରେ କି ଫର୍ମ ପକା ଚାଲିଛି। ଆଜି ଗୋଟେ ମୁଁ ନ୍ୟୁଜ୍ ଦେଖିଲି କି ହୋମଗାର୍ଡ଼ ଚାକିରି ପାଇଁ କିଏ ପଇସା ପତ୍ର ନେଇକି ଚାକିରି କରିଦେଉଛନ୍ତି। ସେ ନ୍ୟୁଜ୍ଟା ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ତାପରେ ଯାଇ କହିବି ଆପଣଙ୍କୁ। ପ୍ରଥମେ ନ୍ୟୁଜ୍ଟା ଦେଖନ୍ତୁ। ଠକ, ଟାଉଟର ଏବଂ ଦଲାଲ, ମିଡିଲ ମ୍ୟାନ ବା ମଧ୍ୟସ୍ଥ, ଦଲାଲ ଏବଂ ଟାଉଟରଙ୍କ ପ୍ରତି ସାବଧାନ ରହିବାକୁ ସତର୍କ କଲା ଓଡ଼ିଶା ପୋଲିସ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା 99 ଏଇଟା ହେଲା ଆପଣଙ୍କର ଜୟସିଂ ଜିଲ୍ଲାର ଯେଉଁ 99 ପୋଷ୍ଟ ବାହାରିଛି, ସେଇଥିରେ ଏଇଟା ତାଙ୍କର ପୋଲିସ ତରଫରୁ ଗୋଟେ ସତର୍କତା ଦେଇଛନ୍ତି ଯେ ହୋମଗାର୍ଡ଼ ନିଯୁକ୍ତି ଲାଗି କେହି ଦଲାଲକୁ ବା କେହି ଠକକୁ ପଇସା ଦିଅନ୍ତୁ ନାହିଁ, ମେରିଟ୍ ଅନୁସାରେ ଚାକିରି ପାଇବେ। ଆଜ୍ଞା, ସବୁ ଡିଷ୍ଟ୍ରିକ୍ଟରେ କି ସମାନ? ମୁଁ କହୁଛି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା। ବାଲେଶ୍ୱର ଡିଷ୍ଟ୍ରିକ୍ଟ ବି ସେଇଆ। ଆପଣମାନେ ଯେଉଁମାନେ ହୋମଗାର୍ଡ଼ରେ ଫର୍ମ ପକାଇଛନ୍ତି, ଆପଣଙ୍କର ଯଦି ଫିଜିକାଲ ଆପଣ ଜାଣିଛନ୍ତି ଯେ ମୁଁ ଚାକିରି କରିବି, ବାକି ଆପଣଙ୍କର ସେଇ ଜାଣିଛନ୍ତି ଚାକିରି କରିବେ, ସେମିତି କିଛି ଆପଣଙ୍କର ପଇସା ପତ୍ର ନେଇ କେହି କେହି ବି ଚାକିରି କରେଇ ପାରିବନି। ଆପଣଙ୍କ ମେରିଟ୍ ଅନୁସାରେ ଆପଣ ଚାକିରି ପାଇବେ। ସେଟା ଆପଣ ରନିଂ ଫନିଂ ଆପଣ ଇଏ କରନ୍ତୁ, ଏକ୍ସପିରିଏନ୍ସ ବଢ଼ାନ୍ତୁ। ତେଣୁ ଆପଣ କାହାରିକୁ ବି ପଇସା ଦିଅନ୍ତୁନି। ଚାକିରି ନେଇକି କେହି ପଇସା କରେଇ ପାରିବେନି, ସେଇଟା ଆପଣ ଭଲସେ ଜାଣିଛନ୍ତି। ଆଗରୁ କ'ଣ କେମିତି କ'ଣ ହେଉଥିଲା, ଇଏ ହେଉଥିଲା, ସେମିତି କିଛି ନାହିଁ ଯେ ପଇସା ନେଇକି କିଏ ଚାକିରି କରିଦେବ, ଇଏ କରିଦେବ। ଆପଣ ଗୋଟେ କଥା ମନେ ରଖିଥିବେ, ଯିଏ ପଇସା ନେଇକି ଚାକିରି କରେଇଥିବ, ତାଙ୍କ ଘର କେହି ଅନଏମ୍ପ୍ଲଏଡ଼ ନଥିବେ। କିନ୍ତୁ ପଇସା ଦେବେ, ଚାକିରି ପାଇବେ। ତେଣୁ ଭଲସେ ଆଗେ ଡାଟା ନିଅନ୍ତୁ ଯେ ଯିଏ ଲୋକ କହୁଛି ଯେ ମୋତେ ଲକ୍ଷେ ଦିଅ, 2 ଲକ୍ଷ ଦିଅ, 5 ଲକ୍ଷ ଦିଅ, ମୁଁ ଚାକିରି କରିଦେବି, ଆଗେ ତା ବିଷୟରେ ଡାଟା ନିଅନ୍ତୁ। ସେ ଲୋକ କ'ଣ କରୁଛି, ତା ଫ୍ୟାମିଲିର ପିଲାମାନେ କ'ଣ କରୁଛନ୍ତି, ତା ଫ୍ୟାମିଲି, ତା ରିଲେଟିଭ୍, ତା ବନ୍ଧୁବର୍ଗ ସମସ୍ତେ। ସେମିତି ତ ହେଲେ ଆଜ୍ଞା ଘରେ ଖାଇବେ, ଖାଇତେ ପାଇବେ ନ ପାଇବେ, ନ ପାଆନ୍ତୁ, 5 ଲକ୍ଷ ବା 10 ଲକ୍ଷ ଟଙ୍କା ଦେଇକି ଜାଗା ବିକିଦେଲେ, ଚାକିରି କରିଦେଲେ। ଆପଣମାନେ ଆଜି ଚାକିରି ପଇସା ଦେଇକି ଚାକିରି କରିବେ, କାଲି ଡିପାର୍ଟମେଣ୍ଟକୁ ଆସିବେ। ତେଣୁ ଆପଣ ପଇସା ଦେଇକି ଚାକିରି କରୁଛନ୍ତି ମାନେ ସେ ପଇସା ଆପଣ ଡବଲ୍ ଉଠାଇବା ପାଇଁ ଚେଷ୍ଟା କରିବେ। ଯେମିତି ଆପଣ ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଥିବେ, ଇଏ ପୋଲିସ ବାଲା ପଇସା ନେଇକି ଭିଜିଲାନ୍ସ ଟ୍ରାପ୍ ହେଲା, ଇଏ ଏଠି ଇଏ ପଇସା ନେଇକି ଧରା ପଡ଼ିଲା। ତେଣୁ ସେମିତିକା କିଛି ବି ହୁଏ ନାହିଁ। ଆପଣମାନେ ଭଲସେ ସତର୍କ ରହି ହେଇଯାଆନ୍ତୁ। ପଇସା ନେଇକି କେହି ଚାକିରି କରେଇ ପାରିବେ ନାହିଁ। ଆପଣ ଫିଜିକାଲ୍ ପାସ୍ କରିବେ, ଆପଣଙ୍କ ରିଟିନ୍ ପାସ୍ କରିବେ, ଫିଜିକାଲ୍ ଦେଇସାରିଲା ପରେ ମେରିଟ୍ ଅନୁସାରେ ଚାକିରି ମିଳିବ। ସେଇଟା ଆପଣ ଭଲସେ ମାଇଣ୍ଡ ମେକଅପ୍ କରନ୍ତୁ। ଯେଉଁମାନେ ବି ପଇସା ପତ୍ର ଦେବା ପାଇଁ ଚାହୁଁଛନ୍ତି, ଇଏ କରୁଛନ୍ତି, କାହାରିକୁ ବି ଦିଅନ୍ତୁ ନାହିଁ। ପଇସା ନେଇକି ଚାକିରି ହେଉନାହିଁ। ବାକି ରହିଲା ବାଲେଶ୍ୱର ଦିନ ଫିଜିକାଲ୍ ହେବ ବା ରିଜଲ୍ଟ ଲିଷ୍ଟ କିଛି ଯାହା ବାହାରିବ, ମୋ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଦେନ୍ ଅଟୋମେଟିକ୍ ଆପଣ ଜାଣିପାରିବେ କିଛି ବି ରିଜଲ୍ଟ ଲିଷ୍ଟ ବାହାରିଲା ବା ଫିଜିକାଲ୍ କେବେ ହେବ, ଆନାଉନ୍ସମେଣ୍ଟ ହେଲା, ମୁଁ ମୋ ଚ୍ୟାନେଲ୍ରେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।